ବୁର୍ଖା ଖୋଲି ସେଲ୍ଫି ନେଲେ ମାରିବୁ ମାଡ଼। ମୁସଲମାନ ଝିଅମାନଙ୍କୁ ମୁସଲିମ ଡିଫେନ୍ସ ଫୋର୍ସ ଦେଲା ଧମକ, କହିଲା ମଲ୍‌ମାନଙ୍କରେ ବୁର୍ଖା ଖୋଲି ଖରାପ କାମ କରୁଛନ୍ତି ମହିଳା। କର୍ଣ୍ଣାଟକ ପୋଲିସ କହିଲା ଆମେ ରଖିଛୁ ନଜର। ହିଜାବ ଓ ବୁର୍ଖା ପିନ୍ଧି ଜୋର୍ ଜବରଦସ୍ତି ସ୍କୁଲ ଓ କଲେଜରେ ପାଠ ପଢ଼ିବା ସମ୍ପର୍କିତ ବିବାଦ ପରେ ଏବେ କର୍ଣ୍ଣାଟକରୁ ଆଉ ଏକ ଆଶ୍ଚର୍ଯ୍ୟ କରିଦେବା ଭଳି ଖବର ସାମ୍ନାକୁ ଆସିଛି। କର୍ଣ୍ଣାଟକରେ ମୁସଲମାନ ଡିଫେନ୍ସ ଫୋର୍ସ ନାମକ ଏକ ଗ୍ରୁପ୍ ମୁସଲମାନ ମହିଳାମାନଙ୍କୁ ଖୋଲାଖୋଲି ଧମକ ଦେଇଛି। ଏହି ସମୂହ ମହିଳାମାନଙ୍କୁ ବୁର୍ଖା ପିନ୍ଧିବାକୁ ଖୋଲାଖୋଲି ଧମକ ଦେଇଛି। ସେହିପରି ସେଲ୍ଫି ନେବା ପାଇଁ ସାର୍ବଜନୀନ ସ୍ଥାନରେ ବୁର୍ଖା ଖୋଲୁଥିବା ମହିଳାମାନଙ୍କୁ ମଧ୍ୟ କଡ଼ା ଚେତାବନୀ ଦିଆଯାଇଛି। ସୋସିଆଲ ମିଡିଆରେ ଏହି ସମୂହ କନ୍ନଡ଼ ଭାଷାରେ ପୋଷ୍ଟ କରି ଲେଖିଛି ଯେ ଯେଉଁ ମୁସଲମାନ ମହିଳାମାନେ ବୁର୍ଖା ପିନ୍ଧିନଥିବେ, ସାର୍ବଜନୀନ ସ୍ଥାନମାନଙ୍କରେ ବୁର୍ଖା ଖୋଲି ସେଲ୍ଫି ନେଉଥିବେ, ତାଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ସେମାନଙ୍କୁ ପ୍ରବଳ ମାଡ଼ ମରାଯିବ। ମଙ୍ଗାଲୁରୁର ପୋଲିସ କମିଶନର ଶଶି କୁମାର ଏ ସମ୍ପର୍କରେ ପ୍ରତିକ୍ରିୟା ଦେଇ କହିଛନ୍ତି ଯେ ଏ ସମ୍ପର୍କିତ ଧମକ ଦିଆଯିବା ଖବର ଆମ ପାଖରେ ରହିଛି। ଏହି ଇସଲାମିକ ଗ୍ରୁପ୍ ନିଜକୁ ମୁସଲମାନ ଅଧିକାରର ସଂରକ୍ଷକ ବୋଲି ନିଜକୁ ଦାବି କରିଥାଏ। ମୁସଲମାନ ମହିଳାମାନଙ୍କୁ ସେମାନଙ୍କର ରିଲିଜିୟସ ପରମ୍ପରା ଭାଙ୍ଗିବାକୁ ରୋକିବାକୁ କାମ କରୁଥିବା ଦାବି କରେ। ପୋଲିସ ଏହି ସମୂହ ଉପରେ କଡ଼ା ଦୃଷ୍ଟି ରଖିଥିବା ସେ ପ୍ରକାଶ କରିଛନ୍ତି। ସେ କହିଛନ୍ତି ଯେ ଏହି ଗ୍ରୁପ୍ ଦ୍ୱାରା ଜାରି କରାଯାଇଥିବା ମେସେଜ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଇନ୍ଷ୍ଟାଗ୍ରାମ, ଫେସବୁକ୍ ବ୍ୟତୀତ ହ୍ୱାଟ୍ସଆପ୍ରେ ମଧ୍ୟ ଏହି ମେସେଜ ପଠାଯାଉଛି। ହ୍ୱାଟ୍ସଆପ୍ ଗ୍ରୁପ୍ରେ ମଧ୍ୟ ଏହି ମେସେଜ ପୋଲିସକୁ ମିଳିଛି। କନ୍ନଡ଼ ଭାଷାରେ ଜାରି କରାଯାଇଥିବା ଏହି ମେସେଜରେ କୁହାଯାଇଛି, ମଲ୍ର ବେସମେଣ୍ଟରେ ଆମେ ଅନେକ ମହିଳାଙ୍କୁ ବୁର୍ଖା ଖୋଲି ଖରାପ କାମ କରିବାର ଦେଖିଛୁ। ଆମର କର୍ମୀମାନେ ପୂର୍ବରୁ ମଧ୍ୟ ଏ ସମ୍ପର୍କରେ ଚେତାବନୀ ଦେଇସାରିଛନ୍ତି। ଯଦି ପୁଣି ଥରେ ଏପରି ହୁଏ, ତେବେ ଆମେ ପ୍ରବଳ ମାଡ଼ ମାରିବୁ ବୋଲି ଚେତାବନୀ ଦେଉଛୁ। ମାଙ୍ଗାଲୁରୁର ପୋଲିସ କମିଶନର କହିଛନ୍ତି ଯେ ଏହି ଗ୍ରୁପ୍ ସମ୍ପର୍କରେ ପୋଲିସ ଜାଣିବାକୁ ଚେଷ୍ଟା କରୁଛି। ଏହା ପଛରେ କିଏ ରହିଛି, ଏ ମେସେଜର ସୋର୍ସ କ'ଣ, ଏହି ମେସେଜର ସୋର୍ସ କ'ଣ, ସେ ବିଷୟରେ ସୂଚନା ଏକତ୍ରିତ କରାଯାଉଛି। ଖୁବ୍ ଶୀଘ୍ର ଏମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସେ କହିଛନ୍ତି। ବନ୍ଦନା ରାୟଙ୍କ ଇନପୁଟ୍ ସହ ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।